ଓଡ଼ିଶାର ପଶ୍ଚିମ ପ୍ରାନ୍ତ ହେଉ କିମ୍ବା ପୂର୍ବ ପ୍ରାନ୍ତ ହେଉ କିମ୍ବା ମଧ୍ୟ ପ୍ରାନ୍ତ ହେଉ ଉତ୍ତର ପ୍ରାନ୍ତ ହେଉ ଦକ୍ଷିଣ ପ୍ରାନ୍ତ ହେଉ, ଏବଂ ବିଶେଷ କରି ଗୋଟେ ଯେଉଁ ବ୍ୟକ୍ତିଗତ ଯେଉଁ ଇସ୍ୟୁ ନେଇକରି କି ପ୍ରଡ୍ୟୁସର୍ ଗିଲ୍ଡ କ'ଣ କହିଛି ଏସବୁ ସମ୍ପର୍କ, ସେଥିରେ ମୁଁ ଜମ୍ପ କରିବାକୁ ଚାହୁଁନି। ସେଇଟା ତାଙ୍କର ୱିଜ୍ଡମ୍କୁ ନେଇକରି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ଯେମିତି ଆମର ଜୈବ ବିବିଧତା ଭିତରେ ଅନନ୍ୟତା ଅଛି, ସେମିତି ଆମର ସାଂସ୍କୃତିକ ଯେଉଁ ପ୍ରବାହ ରହିଛି, ମହାନଦୀ ଆମରି ମଝିରେ ପ୍ରବାହିତ ହେଉଛି, ତାର କୂଳରେ ଯେଉଁ ସାଂସ୍କୃତିକ ମା ସମଲାଇ ନଦୀ ତରାତି, ମୋ ଅଞ୍ଚଳରେ ମା ଭଟ୍ଟାରିକା ନଦୀ ତରାତି, ତେଣୁ ଆମେ ସେ ସାଂସ୍କୃତିକ ଅଭିନ୍ନତାକୁ ନେଇକରି ଆମ ସାମାଜିକ ଯେଉଁ ରହିଛି ଐକ୍ୟବଦ୍ଧତା, ତାକୁ ବି ବିଭିନ୍ନ ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ। ତାର ନିଜ ନିଜ ତାଙ୍କର ୱିଜ୍ଡମ୍ ଉପରେ ସେମାନେ କ୍ୟାପେବଲ୍ ଲୋକ ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅଛନ୍ତି ପ୍ରତିଷ୍ଠିତ ଲୋକ, ସେମାନେ ଭାବୁଛୁ ଉଚିତ ଭାବରେ ନିଜର ବିବେକର ଇଏରେ ଏବଂ ଏ ଯେଉଁ ଆମର ଅଛି ଯେଉଁ ଅଭିନ୍ନତା ତାକୁ ଦୃଷ୍ଟିରେ ରଖି ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବେ ଏବଂ ଯିଏ ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବେ। ଏଥିରେ ମୁଁ କିଛି ତାଙ୍କୁ ଆଡ଼ଭାଇସ୍ ଦେବାକୁ ଚାହୁଁନି କି କିଛି ତାଙ୍କ ଉପରେ ଏଇଟା, ମୁଁ ତା ବିଷୟରେ ଆଉ କମେଣ୍ଟ ଦେଇପାରିବିନି, ମୁଁ ତାକୁ ମାପିନି। ବିଜେଡ଼ି ସବୁବେଳେ ପ୍ରସ୍ତୁତ ରହିଥାଏ, ଲୋକଙ୍କ ସାଙ୍ଗରେ ରହିଛି, ଉନ୍ନୟନମୂଳକ କାମ ସାଙ୍ଗରେ ରହିଛି, ବିଭିନ୍ନ ପ୍ରୋଗ୍ରାମରେ ରହିଛି, ତେଣୁ ଇଚ୍ ଡେ ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ଅସ୍, ପ୍ରତ୍ୟେକ ଦିନ ଆମ ପାଇଁ। ମୁଁ ଆଗରୁ ବି କହିଛି ଯେଉଁଟାକି ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୁହନ୍ତି, ତାଙ୍କୁ ଯାହା ଜର୍ଜ ଫର୍ଣ୍ଣାଡ଼ିସ୍ ବିଶିଷ୍ଟ ସମାଜବାଦୀ ନେତା କହିଥିଲେ ଅତୀତରେ, ଯେ ପବ୍ଲିକ୍ ଲାଇଫ୍ରେ ଇଚ୍ ଡେ ଇଜ୍ ଏ ଚ୍ୟାଲେଞ୍ଜିଂ ଡେ, ସମସ୍ତଙ୍କ ପାଇଁ ଲୋକଙ୍କ ପାଇଁ ଯେଉଁ ଆହ୍ୱାନ, ତାକୁ ଆହୁରି ଅଗ୍ରଗତି କରିବା ପାଇଁ ଯେଉଁ ଅଭିପ୍ସା ଏବଂ ଯେଉଁ କାର୍ଯ୍ୟକ୍ରମ ତାକୁ ଆଗକୁ ନେବାକୁ ହେବ, ସେଇଟା ଆମେ ନେଉଛୁ ନବୀନଙ୍କ ନେତୃତ୍ୱରେ। ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ନାଇଁ ଡେଭଲପମେଣ୍ଟ କାମର ପ୍ରୋଗ୍ରାମ ଚାଲିଛି, ଆଉ ରୁଟିନ୍ ଆମର ଯେଉଁ ପଦଯାତ୍ରା ସରିଲା, ତାପରେ ଆମର ପ୍ରତି କନ୍ଷ୍ଟିଚୁଏନ୍ସିରୁ ଆସିକି ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ନେଚର୍ର 200-200 ସେମାନେ ଟ୍ରେନିଂ ନେଲେ, ଯେଉଁମାନେ ବିଭିନ୍ନ କଥା ଉପରେ ଆଜିର ଆମ ଆଭିମୁଖ୍ୟ ଉପରେ ଏସବୁ ଉପରେ ସୋସିଆଲ୍ ମିଡ଼ିଆ ଉପରେ ବିଭିନ୍ନ ଲୋକଙ୍କ ପାଖେ କେମିତି ଯିବା ପାଇଁ ଯେଉଁ କରୁଛନ୍ତି ତାକୁ ଆହୁରି କେମିତି ଶାଣିତ କରିବେ ଏ ସମ୍ପର୍କରେ, ଏବଂ ଜୋନାଲ୍ ଲେବୁଲ୍ରେ ଯେଉଁ ପାର୍ଟିର ନିର୍ଦ୍ଦେଶ ଦଳ ସଭାପତି ଦେଇଥିଲେ ତାକୁ ମଧ୍ୟ କରାଯାଉଛି, ଏବଂ ଡିସେମ୍ବର ପ୍ରତିଷ୍ଠା ଦିବସ 26 ବିଜୁ ଜନତା ଦଳର, ଏବଂ ସେଇଥିରେ ପୁଣି ସେସବୁ ତା ଏଣ୍ଡ ହେବ, ତାକୁ ଶପଥ ନେବେ, ପୁଣି ନିଜକୁ ଉତ୍ସର୍ଗ କରିବେ ଓଡ଼ିଶାର ବିକାଶ କରିବା ପାଇଁ। ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଯିଏ ଆଜି ଜାନରେ ପରିଣତ ହେଇଛି ବିକାଶର, ତାକୁ ଆହୁରି ନେବା ପାଇଁ ନିଜ ସଂକଳ୍ପ ନେବେ। ତାପରେ ଯାହା ନିର୍ଦ୍ଦେଶ ଆସିବ, ଯାହା ନିଷ୍ପତ୍ତି ହେବ, ତାପରେ ତ ଇଲେକ୍ସନ୍ ପାଖେଇ ଯାଇଥିବ, ତେଣୁ ଇଲେକ୍ସନ୍ର କାମ ହିଁ କେବଳ ହେବ। ଜାନୁଆରୀ ଫେବୃଆରୀ ମାର୍ଚ୍ଚ ପ୍ରିପାରେସନ୍ ଫର୍ ଇଲେକ୍ସନରେ, ବର୍ତ୍ତମାନ କିନ୍ତୁ ଆମେ ଡେଭଲପମେଣ୍ଟ କାମ, ତା ସାଙ୍ଗରେ ଅର୍ଗାନାଇଜେସନାଲ ନେଟୱାର୍କ କାମ ବି ଚାଲିଛି। ସେଟା ତ ସବୁବେଳେ ଆମ ଫୋକସ୍, ତୃଣରୁ ଆମେ ନଥିଲେ ଆମେ ପାଞ୍ଚ ଥର ନିର୍ବାଚନ, ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ପୌରାଞ୍ଚଳ ନିର୍ବାଚନ ହେଉ, କୋଅପରେଟିଭ୍ ନିର୍ବାଚନ ହେଉ, ଏସବୁଥିରେ ଲୋକଙ୍କ ଆଶୀର୍ବାଦ ଆମେ ପାଉଥାନ୍ତୁ।